ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ଶିଖା ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ପ୍ରଭୁଙ୍କ ଦୟା ଆପଣ ସମସ୍ତଙ୍କ ଉପରେ ଥାଉ, ଏତିକି ହିଁ ମୋ କାମନା। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଶିଖା ବ୍ଲଗକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନଙ୍କ ଦୟାରୁ ମୁଁ ଆଜି ଏତିକି ଆଗକୁ ବଢ଼ିପାରିଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ନ ଦେଖୁଥାନ୍ତେ, ତାହେଲେ ମୁଁ ଆଜି ପର୍ଯ୍ୟନ୍ତ ଏତିକି ବାଟ ପର୍ଯ୍ୟନ୍ତ ମଧ୍ୟ ଆସିପାରି ନାହାନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାଙ୍ଗେ ବହୁତ ବଢ଼ିଆ କଥା ଗୋଟେ, ସବୁ ମୋର ଗୃହିଣୀମାନଙ୍କ ପାଇଁ, ଆଜି ମୋ ଭଉଣୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ କଥାଟେ ଆଣିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ସେଇ କଥାଟି କ'ଣ? ସେଟା ହେଉଛି ଆମର ରନ୍ଧାଘରର ରିଲେଟେଡ୍ କଥାଟା। ଦେଖନ୍ତୁ, ରାତିରେ ଶୋଇଲା ପୂର୍ବରୁ ଆମକୁ କେତେଟା ନିୟମ କରିବାକୁ ପଡ଼ିଥାଏ, ଯୋଉଟାକି ଆମେ ରନ୍ଧାଘରେ ଯଦି ସେ ନିୟମଟା କରିବା, ତାହେଲେ ଆମ ଘରକୁ ପଜିଟିଭ ଏନର୍ଜି ଆସିବ, ମା ଲକ୍ଷ୍ମୀଙ୍କ ଦୟା ଆସିବ। ଆଉ ଆପଣମାନେ ତ ଜାଣିଛନ୍ତି, ଗୋଟେ ଗୃହିଣୀ ଏକା ଗୋଟେ ଘରର ଲକ୍ଷ୍ମୀ। ଆଉ ଯଦି ସେଇ ଗୃହିଣୀ ଏକା ଯଦି ଘରକୁ ସୁନ୍ଦର କରି, ମାନେ ଗୋଟେ ବ୍ୟବସ୍ଥିତ ଗଠନ ଯଦି କଲା ନା, ତାହେଲେ ସେ ଘର କୋଉ ଜାଗାକୁ ପହଞ୍ଚିଯିବ ଆପଣମାନେ କହିପାରିବେନି। ମାନେ ଆପଣମାନଙ୍କର ଘରେ ଯଦି ଆର୍ଥିକ ପରିସ୍ଥିତି ହଉଛି, ଗୋଟେ ଗୃହିଣୀ ପାଇଁ ମଧ୍ୟ ତାର କେତେଟା ଜିନିଷ ଚେଞ୍ଜ ହେଇଯାଇପାରିବ। ତ ଚାଲନ୍ତୁ, ସେଇଟା ଆଜି କ'ଣ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଆଉ ଯଦି ହଉଛି, କାହା ପାଖକୁ ସେୟାର ମଧ୍ୟ କରନ୍ତୁ। କିଛିଟା ଜାଣିବା କଥା, ଲୋକ ଜାଣିବା କଥା ଏଇ ଜିନିଷ। ମାନେ ମୋର ଯେତିକି ଆଇଡିଆ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେଟା ସେୟାର କରୁଛି। ତ ପ୍ରଥମ କ'ଣ ଆମେ କରିବା? ଖାସ କରିକି ରନ୍ଧାଘର, ଯୋଉଟାକି ଆମେ କହୁଛୁ ଆମର ହାଣ୍ଡିଶାଳ, ଆମର ରୋଷେଇ ଘର। ଆଗକାଳେ ହାଣ୍ଡିଶାଳ ଅଲଗା ଥିଲା। ମାନେ ମୁଁ ଯେତିକି ଜାଣିଛି, ଏବେ ସିନା ସମସ୍ତେ ଘର, କିଚେନ ଘର ଏଇଟା ମାନେ ମିଶେଇ ଦଉଛନ୍ତି। ଆଗ କିଚେନଟା ପୁରା ଅଲଗା ଥିଲା, କାହାର ଛାଇ ପଡୁନଥିଲା, କିଏ ତା ଭିତରକୁ ଯାଉନଥିଲେ। ଆଜିକାଲି ତ ଆମେ କାମବାଲି ରଖିଲୁ, ସେମାନେ ଘର ଭିତରକୁ ପଶିଲେ କରିବାକୁ ବାଧ୍ୟ, କାହିଁକି ନା ସମୟ ସାଙ୍ଗେ ଆମକୁ ବି ଚେଞ୍ଜ ହେବାକୁ ପଡିବ। କିନ୍ତୁ କେତେଟା ନିୟମ ଅଛି ଯୋଉଟାକି ଆମକୁ ମାନିବା ଉଚିତ। ପ୍ରଥମତଃ, ଆମେ ଯଦି କିଚେନରେ, ତ ପ୍ରଥମତଃ ଅଗାଧୁଆ ଆମେ ମିଶିବାନି। ଅଗାଧୁଆ ଯୋଉମାନଙ୍କୁ ଯଦି ମାନେ ହଁ ପ୍ରୋବ୍ଲେମ ହଉଛି, ତନ୍ଦ୍ରା ଯୋଉମାନେ, ଆଜିକାଲି ତ କାମର ବିଜି, ମାନେ ଯାହା ପାଖେ ଟାଇମ ହଉନି କିମ୍ବା ଦେହ ପା ବିଗିଡ଼ିଛି, ସେତେବେଳର କଥା ଅଲଗା। କିନ୍ତୁ ଯଦି ହଉଛି, ରନ୍ଧା ଘରେ ବାସି କପଡ଼ା ପିନ୍ଧି କରି ରନ୍ଧାଘରକୁ ଯାଆନ୍ତୁନି। କପଡ଼ାଟେ ପାଲଟି ଦିଅନ୍ତୁ, ତାପରେ ରନ୍ଧାଘର ଭିତରକୁ ପଶନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କହନ୍ତି ନା, ରନ୍ଧା ଘରେ ମା ଲକ୍ଷ୍ମୀଙ୍କ ବାସ ଥାଏ। ରନ୍ଧାଘର ଗୋଟେ ଏମିତି ଜାଗା, ମା ଅନ୍ନପୂର୍ଣ୍ଣା ରନ୍ଧା ଘରେ ପୁରା ସାକ୍ଷାତ ଅନ୍ନପୂର୍ଣ୍ଣାଙ୍କ ବାସ ସେଟା। ସେଇଠୁ ଆମ ସମସ୍ତଙ୍କ ଜୀବନର ଭରଣ ପୋଷଣ ହଉଛି, ଆମ ପେଟକୁ ଅନ୍ନଦାନ ଆମକୁ ଯାଉଛି। ତ ଆମେ ଯଦି ସେ ଜାଗାରେ ଯଦି ଆମେ ଅନ୍ୟାୟ ମିଶେଇବା ନା, ତାହେଲେ ଘରେ ମଧ୍ୟ ମାନେ କିଛିଟା ନେଗେଟିଭ ଏନର୍ଜି ଆସିବ। ସେଟା ଗୋଟେ କଥା ହେଲା। ତାପରେ ସବୁବେଳେ ଏତିକି ଜାଣିବା କଥା, ଗାଧେଇ ସାରି କରି ପଶିଲେ ଭଲ, ଏଇଟା ମୁଁ ଜାଣିଛି। ଆଉ ଯଦି ଅସୁବିଧା ହଉଛି, ଏବେ ସକାଳୁ ଆମେ ପିଲାମାନଙ୍କୁ ଟିଫିନ ଦଉଛୁ, ଏଇଟା ଦଉଛୁ, ସକାଳୁ ତ ବାଧ୍ୟ, କିଏ ତ 5 ବଜାରୁ ତ ଗାଧେଇ ପାରିବନି ନା, ସେଟା ଅଲଗା କଥା। ପାଲଟି ଦେଇକରି ପଶନ୍ତୁ ଯଦି ହଉଛି ସେଟା। ତାପରେ ରାତିରେ କ'ଣ କରିବା କଥା? ଯେତେବେଳେ ବି ଆପଣମାନେ ରାତିରେ ଶୋଉଛନ୍ତି, ତା ପୂର୍ବରୁ ତ ସମସ୍ତେ ନିଜ ନିଜ କିଚେନକୁ ସଫା କରୁଛନ୍ତି। କିନ୍ତୁ କେତେଟା ଜିନିଷ ଅଛି, ଯୋଉମାନେ କେବେ କେବେ ଥାଉ, ଆଜି ପଡିଥାଉ, କାଲିକୁ କରିଦେବା, ସକାଳୁ ଉଠୁଣୁ କରିଦେବା, ସେମିତି ଭୁଲ କେବେ କରିବେନି। କିଛି ନ ହଉଛି, ରାତିରେ କିଚେନକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। କାହିଁକି ନା ରାତିରେ ଯଦି ଆପଣମାନେ କିଚେନକୁ ସୁନ୍ଦର କରି ରଖିବେ, ଯୋଉ ଜାଗାରେ ଯୋଉଟା ବ୍ୟବସ୍ଥିତ କରିକି ରଖିବେ ନା, ମା ଲକ୍ଷ୍ମୀଙ୍କ ଦୟା ସେ ଘରକୁ ଆସିଥାଏ। କହନ୍ତି ନା, ମା ଲକ୍ଷ୍ମୀ ଦେଖନ୍ତି ଯୋଉ ଘରେ ସଫାସୁତୁରା, ସେଇ ଘରକୁ ଏକା ଆସିଥାନ୍ତି। ଆଉ ଆମେ ଯଦି ପକେଇଦେବା, କିଚେନ ଉପରେ ପଡିଥିବ ଖାନା, ରନ୍ଧାଘରେ ବର୍ତ୍ତନ ପଡିଥିବ ଗୋଟେ ଜାଗାରେ, କିଚେନର ସ୍ଲାବ ଆପଣ ଖରାପ ଦୃଷ୍ଟି, ମାନେ ଆଖିକୁ ଯଦି ଗନ୍ଧିଆ ଦିଶୁଥିବ, ସେ ଘରକୁ କେବେ ବି ଲକ୍ଷ୍ମୀ ଆସିନଥାନ୍ତି। ସେ ଘରେ ସବୁବେଳେ ଦରିଦ୍ରତା ଆସିଥାଏ। ସେଥିପାଇଁ ଏତିକି ଦେଖିବେ, କିଚେନର ରନ୍ଧା ସରି ସାରିଲା ପରେ କିଚେନର ସ୍ଲାବକୁ ଭଲ କରି ସଫା କରିଦେବେ, ଯୋଉ ଜାଗାରେ ଯୋଉଟା ରଖିଦେବେ। ରାତିରେ ଯେମିତିକି ସୁନ୍ଦର ଦିଶୁଥିବ, ରନ୍ଧାଘରଟା ସଫା ଦିଶୁଥିବ, ସେ ପ୍ରତି ଧ୍ୟାନ ଦେବେ। ଦେଖିବେ, ପଜିଟିଭ ଏନର୍ଜି ଅଟୋମେଟିକ ଘରକୁ ଆସିବ। ସେକେଣ୍ଡ ପଏଣ୍ଟ କ'ଣ ଦେଖିବେ, ରନ୍ଧାଘରର ଆମେ ଯୋଉ ବେଲୁଚୁ, ରୁଟି ବେଲୁଚୁ, ବେଲନା ପିଢ଼ା, ସେଟାକୁ କେବେ ଅଇଁଠାରେ ପକେଇବେନି। ତାକୁ ସବୁବେଳେ ଅଲଗା ଧୋଇବେ। କାହିଁକି ନା ମୁଁ ଯେତିକି ଜାଣିଛି, ବଡ଼ମାନେ କହନ୍ତି, ରନ୍ଧା ଘରେ ବେଲନା ପିଢ଼ାକୁ ଅଇଁଠାରେ ପକେଇବନି, ସେଟାକୁ ଧୋଇକରି ରଖିବ। ସେ ଜିନିଷଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସେମିତି କଲେ କ'ଣ, ଆମର ବରକତ ହେଇଥାଏ ଘରେ। ମାନେ ତାର ଅଲଗା ଗୋଟେ ସ୍ଥାନ, ତାକୁ ଧୋଇଦେବା, ରଖିଦେବା। ଆଉ ସବୁଦିନ ସେ ଯଦି ହଉଛି, ଗୋଟେ ଦିନ କେତେ ଦିନ ଛାଡ଼ି କରି। ସଫା କରି ରଖ। ଆଉ ଗୋଟେ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯାହା ଘରେ ଯଦି ସୁବିଧା ହେଉଛି, ରନ୍ଧା ଘରେ, ଆମେ ଅଧିକାଂଶ ଘରେ ଖାଆନ୍ତି, ରନ୍ଧା ଘର ବେସିନରେ କଂସା ଆଇନା ପକେଇ ଦିଅନ୍ତି। ସେ ଭୁଲ କରିବେନି। ତା ଦ୍ୱାରା ମା ଲକ୍ଷ୍ମୀଙ୍କର ମାନେ ଆଶୀର୍ବାଦ ମିଳିନଥାଏ ଘରେ। ଆଉ ମାତା ମାନେ କହନ୍ତି ଯେ ମାନେ ଏଇସବୁ ଜିନିଷ ନା ଘରେ ଖରାପ ନେଗେଟିଭ ଏନର୍ଜି ଆସିଥାଏ। ତ ବର୍ତ୍ତମାନ କ'ଣ କରିବେ? ଯଦି ଯାହାର ବାହାରେ ସୁବିଧା ଅଛି, ସେମାନେ ବାହାରେ ରଖିଦିଅନ୍ତୁ। ଆଉ ଯଦି ହେଉଛି, ତାହେଲେ ପିଞ୍ଚୁଳେ କରି ବେସିନର ତଳେ ରଖିଦିଅନ୍ତୁ, କିନ୍ତୁ ବେସିନର ଉପରେ ରଖନ୍ତୁନି। ନହେଲେ ହେଉଛି ବୋଲେ ଗୋଟେ ଜାଗାରେ, ଏମିତି ଟପ୍ ଟାଇପ୍ର ଜାଗାରେ, ସେଠି ଆପଣମାନେ ସେ ଟପ୍ରେ ବତୁରେଇ ଦେଇଥାନ୍ତୁ, ରଖିଦିଅନ୍ତୁ। ସକାଳୁ ଯଦି କାମବାଲି ଆସିବ, ସେ ମାଜିଦେବ। ନହେଲେ ହେଉଛି ରାତିରେ ଆପଣମାନେ, ଯାହା ଘରେ ସୁବିଧା ନାହିଁ, ଆପଣମାନେ ରଖିନାହାନ୍ତି କାମ କରିବାକୁ, ସେମାନେ ରାତିରେ ମାଜି କରି ରଖିଦିଅନ୍ତୁ, କାମଟା ସରିଗଲା। ଆଉ ଯଦି ସୁବିଧା ହଉନି, ତାହେଲେ ପିଞ୍ଚୁଳି କରି ରଖନ୍ତୁ। ଏଇ ଛୋଟ ଛୋଟ ଜିନିଷ ଯଦି ଆମେ କରିବା ନା, ଘରେ ଦେଖିବେ କେତେ ମାନେ ଭଲ ପରିବେଶଟା ହବ, ଘରେ ଶାନ୍ତି ରହିବ, ଘରେ ମା ଲକ୍ଷ୍ମୀଙ୍କ ବାସ ହବ, ଧନର ଅଭାବ ରହିବନି। ମାନେ ଆମେ ଯେତେ ମାନେ କଲେ ମଧ୍ୟ ଆମେ ହଉଛୁ ଘରର ଲକ୍ଷ୍ମୀ। ଆକ୍ଚୁଆଲି ଗୋଟେ ଗୃହିଣୀ ଏକା ଘରର ଲକ୍ଷ୍ମୀ। ଆଉ ଆମେ ଯଦି ଆମର ଗୁଣ ପାଇଁ ଏକା ଆମେ ଯଦି ଘରକୁ ବିଗିଡେଇବା, ତାହେଲେ ଆମ ହଜବେଣ୍ଡ ମାନେ ଯେତେ ପଇସା ଆଣିଲେ ବି ଇ ହାତରେ ଆଇବ, ସେ ହାତରେ ପଳେଇବ, ସେମିତି ଟାଇପର ଜିନିଷ ହବ। ତ ଏଇ ଜିନିଷ ମାନଙ୍କୁ, ଛୋଟ ଛୋଟ ଜିନିଷ ଆପଣ ମାନେ ଧ୍ୟାନ ଦିଅନ୍ତୁ। ଆଉ ଯଦି କ'ଣ କରିବେ, ଯଦି ହଉଛି ଆପଣମାନେ ରାତିରେ ଗୋଟେ ଉପାୟ ଗୋଟେ ଆପଣମାନଙ୍କୁ କହୁଛି। ଯଦି ମା ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ପାଇବାକୁ ଅଛି, ତାହେଲେ କ'ଣ କରିବେ? ରାତିରେ କେବେ ହେଲେ କିଚେନକୁ ଖାଲି ରଖିବେନି। ଆପଣମାନେ ପାଣି ରଖିବା ଜାଗା, ଯୋଉଟାକି ଆମର ଉତ୍ତର ଦିଶା, କୁବେରଙ୍କ ସ୍ଥାନ, ସେଠି କ'ଣ କରିବେ? ଗୋଟେ ଲୋଟା ପାଣିରେ ଆପଣମାନେ ଢାଳ, ପିତ୍ତଳ ହଉ, ତମ୍ବା ହଉ, ଯାହା ପାଖେ ନାହିଁ ସେ ଷ୍ଟିଲର ହେଲେ ଚଳିବ, ପାଣି ଫୁଲ କରିଦେବେ ପୁରା ସେଇ ଢାଳରେ, ତାକୁ ଘୋଡ଼େଇ ଦେବେ। ଆଉ କ'ଣ କରିବେ ନା, ଉତ୍ତର ଦିଶା, ଯୋଉଟା ଆପଣଙ୍କ କିଚେନର ଉତ୍ତର ଦିଶା, ସେଠି ସେ ଢାଳ ରାତି ଯାକ ରଖିଦେବେ। ଢାଳରେ ପାଣି ଫୁଲ କରିକି ରଖିଦେବେ। ସକାଳୁ କ'ଣ କରିବେ? ସମସ୍ତେ ନ ଉଠିଲା ପୂର୍ବରୁ, ସେତେବେଳକୁ ଉଠିବେ, ସେ ପାଣିକୁ ଆପଣଙ୍କ ଦୁଆରରେ ଛିଞ୍ଚି ଦେବେ। କହନ୍ତି ନା ରାତିରେ 33 କୋଟି ଦେବତା ଆମର ଘରକୁ ପ୍ରବେଶ କରିଥାନ୍ତି, ଯୋଉଟାକି ରନ୍ଧା ଘରକୁ ଆମେ ପାଣି ଟିକେ ଯଦି ରଖିବା, ସେଇ ପାଣି ସେମାନେ ଗ୍ରହଣ କରିଥାନ୍ତି। ଏହା କୁହାହେଇଛି, ମାନେ ଆମେ ଛୋଟ ବଡ଼ମାନେ ଆମର କହିଛନ୍ତି ଏଇ ଜିନିଷ। ଆଉ କହନ୍ତି ନା ପିତୃଲୋକ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତି। ଯାହା ଘରେ ଯଦି ପିତୃଦୋଷ ଥିବ, ତ ଆମେ କ'ଣ ପିତୃଲୋକ ମଧ୍ୟ ଘରକୁ ପ୍ରବେଶ କରିଥାନ୍ତି ରାତିରେ। ତ ତାଙ୍କୁ ମଧ୍ୟ ଆମେ ଜଳ ଟିକେ ଦେଇକରି ଆମେ ମାନେ ସନ୍ତୁଷ୍ଟ କରିପାରିବା, କାହିଁକି ନା ସମସ୍ତେ ରାତିରେ ବୁଲନ୍ତି। ତ ସେ ପାଇଁ ଗୋଟେ ଢାଳରେ ପାଣି ଆପଣ ରଖିବେ। ସକାଳୁ କ'ଣ କରିବେ ନା, ସକାଳୁ ଉଠୁଣୁ ଯଦି ବାଟ ଦ୍ୱାରେ ଯଦି ପାଣି ଟିକେ ପକେଇବେ। ଆଗ କାଳେ ଦେଖିବେ ତ, ଆଗ ଉଠୁଣୁ ସମସ୍ତେ ଘର ଦ୍ୱାରେ ପାଣି ପକେଇକରି ଓଳଉଥିଲେ। କିନ୍ତୁ ଆଜିକାଲି ତ ମାଟିରେ ସେଟା ଚୁଇଁ ହେଇଯାଉଥିଲା। ଆଜିକାଲି ତ ସେଟା ସୁବିଧା ନାହିଁ, ସମସ୍ତଙ୍କ ସିମେଣ୍ଟ ଟାଇଲ୍ସ ଘର। ତ ସେ ପାଣିକୁ ଆପଣମାନେ ପୋଛି ବି ପାରିବେ ସାମ୍ନାଟା। ତା ଦ୍ୱାରା ପଜିଟିଭ ଏନର୍ଜି ଘରକୁ ଆଇବ। ରାତିରେ ଯେତେ ସବୁ ନେଗେଟିଭ ଆମ ଏନର୍ଜି ଆମ ଘର ପାଖ ମାଡ଼ିଥିବ ନା, ସେ ପାଣି ପକେଇବା ଦ୍ୱାରା ନେଗେଟିଭ ଏନର୍ଜି ପଳେଇଥାଏ। ସେଥିପାଇଁ ପାଣି ରଖିଥାନ୍ତି, ଘର ବାଟରେ ପକେଇଥାନ୍ତି। ସକାଳୁ ଏଇ ନିୟମଟା କରନ୍ତୁ, ଦେଖିବେ ଘରକୁ କେତେ ମାନେ ଚେଞ୍ଜେସ୍ ଆସିବ ଘରେ। ଟ୍ରାଏ କରନ୍ତୁ। ଆଉ ଏମିତି ଛୋଟ ଛୋଟ କଥା ଅଛି। ଆପଣମାନଙ୍କୁ ଆଜିର କେମିତି ଲାଗିଲା ମୋତେ କହିବେ। ଆଉ ଆଶା କରେ ଯଦି କ'ଣ ଭୁଲ ଥିବ, ତାହେଲେ କ୍ଷମା ମଧ୍ୟ କରିଦେବେ। ମୋତେ ଯେତିକି ଆଇଲା, ମୁଁ ଆଉ ଭାବିଲି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ ସେତିକି ଗୋଟେ ଗୃହିଣୀ ମାନଙ୍କର କାମ ମାନେ ଆଜି ମୁଁ କହିଲି। ଆଉ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, କମେଣ୍ଟ ମଧ୍ୟ କରନ୍ତୁ। ଜଣା ପଡ଼ିବ ଆପଣମାନେ ଦେଖିକରି କ'ଣ ଆପଣମାନଙ୍କ ଚିନ୍ତାଧାରା ଏଇ ଭିଡ଼ିଓ ଦେଖିକରି। ତ ଆଜି ପାଇଁ ଏତିକିରେ ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ।